ବାଳିଆ ମାଛ, ଭାକୁର ମାଛ, ରୋହି ପଡ଼ୁଛି, ମାଛ ସବୁ ଅନେକ ନଈ ଦେଖାନ୍ତୁ ଆମକୁ କ'ଣ ସେ ମାଛ ମାଛ ବାଳିଆ ମାଛ ବାଳିଆ ମାଛ ବାଳିଆ ମାଛ ଆଜ୍ଞା ଗୋଟିଏ ମାଛ ପଡ଼ିଛି ନାଇଁ ଆଜ୍ଞା ଦୁଇଟା ଧରିଛି, ଭାକୁର ଗୋଟେ, ରୋହି ଗୋଟେ ଧରିଛି, ତିନିଟା ମାଛ ଧରିଛି। ଏ ମୁଁ ଏବେ ଅଧଘଣ୍ଟା ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣମାନେ ମାଛ ତ ଧରୁଛନ୍ତି କିନ୍ତୁ ଗାଁ ବା ଘର ସବୁ ଠିକ୍ଠାକ୍ ଅଛି ତ? ଘର ପଛଆଡ଼େ ତ ସବୁ ପାଣି ଲାଗିଗଲାଣି, ଆଉ ଠିକ୍ଠାକ୍ କ'ଣ ଅଛି? କିଛି ତ କାମ ନାହିଁ, ଘର ଭିତରେ ହିଁ ପାଣି, ସେଥିପାଇଁ ଏଠି ଆସିକିରି ଜାଲ ପକାଉଛୁ, ଟିକେ ଟାଇମ୍ ପାସ୍ ହେଇଯାଉଛି ଆଉ।